ପାଟଣାଗଡ଼ ରାଜ୍ୟରେ ମହାରାଜା ବିଷ୍ଣୁବର୍ଦ୍ଧନ ଶାସନ କରୁଥାନ୍ତି। ତାଙ୍କର ଏକମାତ୍ର ପୁତ୍ର ହେଲେ କୁମାର ରାଜବର୍ଦ୍ଧନ। ସେ ରାଜକାର୍ଯ୍ୟରେ ସର୍ବଦା ବୃଦ୍ଧ ପିତାଙ୍କର ସହାୟତା କରୁଥାନ୍ତି। ଥରେ ରାଜକୁମାରଙ୍କୁ ତାଙ୍କର ରାଜବଂଶର ଓ ରାଜ୍ୟର ଇତିହାସ ପଢ଼ି ଶୁଣାଉଥାନ୍ତି। ସେଥିରେ ଲେଖା ଅଛି, ରାଜ୍ୟର ଉତ୍ତର ଦିଗରେ ଥିବା ବନ ମଧ୍ୟରେ ଗୋଟିଏ ବିଷବୃକ୍ଷ ଅଛି। ତାର ବିଶେଷତ୍ୱ ଏହି ଯେ ତା ମୂଳରେ କେହି ଛିଡ଼ା ହୋଇ କିଛି କାମନା କଲେ ତାହା ମିଳିଯିବ। ପୂର୍ବଜ ରାଜାମାନେ ସେହି ବୃକ୍ଷର ସହାୟତାରେ ରାଜ୍ୟର ଅନେକ ସମସ୍ୟାର ସମାଧାନ କରିଛନ୍ତି। ରାଜବର୍ଦ୍ଧନ ପୋଥିରୁ ସେଇଟା ପଢ଼ିବା ପରେ ଉତ୍ତର ପଟ ବନକୁ ଯାଇ ବିଷବୃକ୍ଷକୁ ଖୋଜିଲେ। 10 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରି ଶେଷକୁ ପାଇଲେ। ତାପରେ ମନେ ମନେ ନାନା ଯୋଜନା ପ୍ରସ୍ତୁତ କଲେ, କିପରି ବିଷବୃକ୍ଷର ଶକ୍ତିକୁ ରାଜକାର୍ଯ୍ୟରେ ଓ ଲୋକହିତକର କାର୍ଯ୍ୟରେ ବିନିଯୋଗ କରିବେ। ଦିନେ ସେ ବିଷବୃକ୍ଷ ବିଷୟରେ ବସି ଭାବୁଥାନ୍ତି। ଏହି ସମୟରେ ତାଙ୍କର ସେନାପତିଙ୍କ ପତ୍ନୀ ଶାନ୍ତି ଆସି ସେଠାରେ ପହଞ୍ଚି ରାଜବର୍ଦ୍ଧନଙ୍କୁ ନମସ୍କାର କରି କହିଲେ, ଯୁବରାଜ, ମୋର ସ୍ୱାମୀଙ୍କୁ ଆପଣ ସୀମାନ୍ତ ଅଞ୍ଚଳକୁ ପଠାଇଛନ୍ତି। ମୋର ପିଲାମାନେ 2 ଦିନ ହେବ ଖାଇନାହାନ୍ତି, କାରଣ ସର୍ବଦା ସେମାନେ ପିତାଙ୍କ ସହ ଭୋଜନ କରନ୍ତି। ରାଜବର୍ଦ୍ଧନ ବିଷବୃକ୍ଷ କଥା ମନେ ପକାଇ କହିଲେ, ଆଚ୍ଛା ଆଚ୍ଛା, ସେ ଆଜି ହିଁ ଆସିଯିବେ, ତମେ ଘରକୁ ଯାଅ। ତାପରେ ଯୁବରାଜ ରାଜବର୍ଦ୍ଧନ ବିଷବୃକ୍ଷ ସାହାଯ୍ୟରେ ସେନାପତି ରୂପ ନେଇ ତାଙ୍କ ଘରକୁ ଗଲେ। ପିତାଙ୍କୁ ଦେଖିଲା ମାତ୍ରେ ପିଲାମାନେ ଅତି ଆନନ୍ଦିତ ହୋଇ ନାଚିଲେ ଡେଇଁଲେ। ପତ୍ନୀ ଶାନ୍ତି ଖୁସି ହୋଇ ନିଜେ ରାନ୍ଧି ଖାଇବାକୁ ଦେଲେ। ସେନାପତି ରୂପୀ ଯୁବରାଜ ପିଲାମାନଙ୍କୁ କୋଳରେ ବସାଇ ଖୁଆଇଲେ। ଠିକ୍ ସେହି ସମୟରେ ସେଠାରେ ଆସି ପହଞ୍ଚିଗଲେ ସେନାପତି। ସେ ଦେଖିଲେ ତାଙ୍କରି ପରି ଅବିକଳ ଦେଖିବାକୁ ଜଣେ ବ୍ୟକ୍ତି ତାଙ୍କରି ଆସନରେ ବସି ତାଙ୍କର ପିଲାଙ୍କୁ ଖୁଆଇ ଦେଉଛନ୍ତି। ତାଙ୍କର ମଥା ଗରମ ହୋଇଗଲା। ସେ ଗୋଟିଏ ବାଡ଼ି ଉଠାଇ ନେଇ ଯୁବରାଜଙ୍କୁ ପ୍ରହାର କରୁ କରୁ କହିଲେ, ଆରେ ଦୁଷ୍ଟ, ତୁ କିଏ, ତାନ୍ତ୍ରିକ ନା ମାୟାବୀ? ତୋର ଏତେ ସାହସ ଯେ ତୁ ମୋ ରୂପ ନେଇ ମୋରି ଘରେ ବସି ମୋ ସ୍ତ୍ରୀର ସେବା ପାଉଛୁ ଓ ପିଲାମାନଙ୍କୁ ଧରି ଚଳୁଛୁ, କି ଆସ୍ପର୍ଦ୍ଧା ତୋର, କହ କିଏ ତୁ? ଏତିକି କହୁ କହୁ ସେ ସେନାପତି ରୂପୀ ଯୁବରାଜଙ୍କୁ ବହୁତ ପିଟି ପକାଇଲେ। ଏପରି ଅଚାନକ ଭାବରେ ପ୍ରହାର ଖାଇ ଯୁବରାଜ ସେଇଠି ଟଳୁ ପଡ଼ୁ ପଡ଼ୁ ସବୁ କଥା ଖୋଲି ସେନାପତିଙ୍କୁ କହିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ତାଙ୍କୁ 10 ଦିନ ଲାଗିଗଲା। କିଛିଦିନ ପରେ ଯୁବରାଜ ଛଦ୍ମବେଶରେ ରାଜ୍ୟର ହାଲ ବୁଝିବା ପାଇଁ ରାତିରେ ବାହାରିଥାନ୍ତି। ଯାଉ ଯାଉ ଗୋଟିଏ ଘର ମଧ୍ୟରୁ ସ୍ୱାମୀ ସ୍ତ୍ରୀଙ୍କର କଳି ଶୁଣିପାରିଲେ। ସେ କାନ୍ଥ ପାଖରେ ଠିଆ ହୋଇ କିଛି ସମୟ ଶୁଣିଲେ। ସେମାନଙ୍କର କଳି ଓ କଥାବାର୍ତ୍ତା ଶୁଣି ସେମାନଙ୍କର କଳିର କାରଣ ବୁଝିବାକୁ ଚେଷ୍ଟା କଲେ। ସ୍ତ୍ରୀ ରାଗିଯାଇ କହୁଥିଲା, ଆମ କମଳା ସାଙ୍ଗର ସବୁ ଝିଅ ବାହା ହୋଇଗଲେଣି, ତମେ କ'ଣ ଆମ ଝିଅକୁ ଆଜୀବନ କୁମାରୀ ରଖିବ? ଆରେ ତମେ ରାଗୁଛ କାହିଁକି, ବିହାରୀ ଆସିଯାଉ, ଦେଖିବ ଏକା ଦିନକେ ବାହାଘର ଶେଷ, ସ୍ୱାମୀ କହୁଛି। ଯୁବରାଜ ସେଠାରୁ ଆହୁରି ଆଗକୁ ଗଲେ। ଯାଉ ଯାଉ ଗୋଟିଏ ଘର ଭିତରୁ କିଛି କଥାବାର୍ତ୍ତା ହେବାର ଶବ୍ଦ ଶୁଣିପାରିଲେ। ଏହା ଥିଲା ଏକ ବ୍ୟବସାୟୀର ଘର। ବ୍ୟବସାୟୀ ତାର ପୁତ୍ରକୁ କହୁଥାଏ, ଯେତେଦିନ ପର୍ଯ୍ୟନ୍ତ ବିହାରୀ ନ ଆସିଛି ଆମେ କ'ଣ ହାତ ଗୋଡ଼ ବନ୍ଦ କରି ବସିବା? ତାର ଫେରିଆସିବା ଉପରେ ଆମର ସବୁ ସମାଧାନ ନିର୍ଭର କରୁଛି, କିନ୍ତୁ ସେ ଯେ ଫେରିବ ସେ ବିଶ୍ୱାସ ମୋର ଆଉ ନାହିଁ, ବ୍ୟବସାୟୀ କହିଲା। ଯୁବରାଜ ଭାବିଲେ, 2ଟି ପରିବାର ବିହାରୀ ଉପରେ ନିର୍ଭର କରି ଅପେକ୍ଷାରେ ଅଛନ୍ତି, ମୁଁ ବିଷବୃକ୍ଷର ସହାୟତାରେ ବିହାରୀ ରୂପ ଧରି ସେମାନଙ୍କୁ ତ ସାହାଯ୍ୟ କରିପାରିବି। ବିହାରୀ ଥିଲା ଜଣେ ବଣିକ। ସେ ବାଣିଜ୍ୟ କରିବା ପାଇଁ ଚନ୍ଦ୍ରଭାନୁଠାରୁ 10,000 ଟଙ୍କା କରଜ ନେଇ ବାଣିଜ୍ୟ ଆରମ୍ଭ କଲା। ଚନ୍ଦ୍ରଭାନୁ ଟଙ୍କାଗୁଡ଼ିକ ଝିଅ କମଳାର ବିବାହ ପାଇଁ ସଞ୍ଚୟ କରି ରଖିଥିଲା। ବିହାରୀ ସମୁଦ୍ରରେ ଯିବା ସମୟରେ ଝଡ଼ ହେଲା, ବହୁ ଜିନିଷ କ୍ଷତି ହେବାରୁ ସେ ଘରକୁ ନ ଫେରି ସେହି ବିଦେଶର ହିଁ ଛୋଟ ବ୍ୟବସାୟ କରି ଚଳୁଛି। ଯୁବରାଜ ଏସବୁ କଥା ଜାଣିନଥିଲେ। ସେ ବିହାରୀର ରୂପ ଧରି ବ୍ୟବସାୟୀର ଘରକୁ ଗଲେ ଆଉ ତାକୁ ଦେଖି ଅତି ମଧୁର ଭାବରେ କହିଲେ, ଭାଇ ତୁମର ସବୁ କୁଶଳ ତ? ବିହାରକୁ ଚିହ୍ନିବା ମାତ୍ରକେ ବାପ ପୁଅ ଦୁହେଁ ତାକୁ ଘର ଭିତରକୁ ଟାଣି ନେଇ ବହୁତ ପିଟିଲେ। ସେମାନେ କହିଲେ, ଆମଠାରୁ ଜିନିଷ ନେଲାବେଳେ ତ ନେଇଗଲୁ, ଏବେ ଆମେ କି କଷ୍ଟରେ ଚଳୁଛୁ? ତାପରେ ବ୍ୟବସାୟୀର ପୁଅ ଯାଇ ଚନ୍ଦ୍ରଭାନୁକୁ ଡାକି ଆଣିଲା। ଚନ୍ଦ୍ରଭାନୁ ମଧ୍ୟ ପହଞ୍ଚି ଯାଇ ତାକୁ ଗୁଡ଼ାଏ ଗାଳି ଦେଲା ଓ କହିଲା, ଟଙ୍କା ନେଲାବେଳେ ତ ନେଲ, ଏବେ ମୁଁ ସେଇ ଟଙ୍କା ଆଶାରେ ବସିଛି, ମୋ ଝିଅ ବାହା ହୋଇପାରୁନାହିଁ, ଏବେ ଚାଲ ରାଜାଙ୍କ ପାଖକୁ, ସେଇଠାରେ ତୋର ବିଚାର ହେବ। ସେମାନେ ସମସ୍ତେ ଯାଇ ରାଜନଗରରେ ପହଞ୍ଚିଲେ। ମନ୍ତ୍ରୀ ସେମାନଙ୍କୁ କହିଲେ, ଦେଖ ମହାରାଜ ଏବେ ଅସୁସ୍ଥ, ଯୁବରାଜ କୁଆଡ଼େ ବାହାରକୁ ଯାଇଛନ୍ତି,
ମୁଁ ଏହି ଅପରାଧୀକୁ କାରାଗାରରେ ରଖୁଛି, ପରେ ବିଚାର ହେବ। ସେମାନେ ବିହାରୀ ରୂପୀ ଯୁବରାଜଙ୍କୁ କାରାଗାରରେ ରଖାଇ ନିଜ ଘରକୁ ଫେରିଗଲେ। ତାପରେ ଯୁବରାଜ ମନ୍ତ୍ରୀଙ୍କୁ ଗୋପନରେ ଡକାଇ ସବୁ କଥା କହି ମୁକ୍ତି ପାଇଲେ। କିଛିଦିନ ପରେ ରାଜମହଲରେ ଚୋରି ହେବାକୁ ଲାଗିଲା। ବାରମ୍ବାର ଚୋର ପଶି ନାନା ରକମର ଜିନିଷ ଚୋରି କଲା। ମହାରାଣୀଙ୍କ ଅଳଙ୍କାର ବାକ୍ସ ଚୋରି ହୋଇଗଲା। ଧନାଗାରରୁ ବହୁ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଚୋରି ହେଲା। ଚୋରକୁ ଧରିବାକୁ ବହୁତ ଚେଷ୍ଟା କରି ସମସ୍ତେ ବିଫଳ ହେଲେ। ତାପରେ ଯୁବରାଜ ଦିନେ କୁକୁରର ରୂପ ଧରି ନବରର ଦ୍ୱାରରେ ଜଗି ରହିଲେ। କିଛି ସମୟ ପରେ ଡାକୁ ସେହି ଦ୍ୱାର ଦେଇ ପଦାକୁ ଆସିଲା। କୁକୁର ଭୁକିବାକୁ ଲାଗିବାରୁ ଡାକୁ ତା ଉପରୁ ଟେକା ପଥର ଫୋପାଡ଼ି କୌଣସି ମତେ ପଳାଇଗଲା। କୁକୁର ତା ପଛେ ପଛେ ଅନ୍ଧାରରେ ଦୌଡ଼ୁଥାଏ। ଶେଷରେ ଡାକୁ ସେନାପତିଙ୍କ ଘର ପାଖରେ ପହଞ୍ଚି ସେନାପତି ରୂପ ଧରି ନିଜ ଘରକୁ ଫେରିଲେ। ଏସବୁ ଦେଖି ଯୁବରାଜ ଫେରିଆସିଲେ। ସେ ଜାଣିପାରିଲେ ଯେ ସେନାପତି ବିଷବୃକ୍ଷ ବିଷୟରେ ଜାଣିଲା ପରେ ଏହିସବୁ କରିଛି। ପରଦିନ ଯୁବରାଜ ସେନାପତିଙ୍କୁ ବନ୍ଦୀ କଲେ ଓ ପିତାଙ୍କୁ ସବୁ କଥା ଶୁଣାଇଲେ। ବୃଦ୍ଧ ରାଜା ଯୁବରାଜଙ୍କୁ କହିଲେ, ପୁଅ ତୁ ସେ ବିଷବୃକ୍ଷ କଟାଇ ଦେ, ତାହା ନାନାଦି ଅନର୍ଥର ମୂଳ। ଲୋଭରେ ପଡ଼ି ସେ ଶକ୍ତିର ଅପବ୍ୟବହାର ଲୋକେ କରିବେ ଓ ତୋ ଜୀବନ ଉପରେ ବାରମ୍ବାର ବିପଦ ଆସିବ। ବାବା, ସେ ବୃକ୍ଷ ଅନେକ ଦିନର ଓ ଏକ ଅଲୌକିକ ଶକ୍ତି ଧରି ରହିଛି। ଆମର ପୂର୍ବପୁରୁଷମାନେ ସେହି ବୃକ୍ଷର ସହାୟତା ନେଇ ବହୁ କାର୍ଯ୍ୟ କରିଛନ୍ତି, ତେଣୁ ତାକୁ କଟାଇ ନଦେଇ ସେଠାରେ ପ୍ରହରୀ ଓ ଜଗୁଆଳି ନିଯୁକ୍ତ କରିବା, ଯେପରି କେହି ସେ ଶକ୍ତି ଉପରେ ଲାଭ ଉଠାଇ ପାରିବେ ନାହିଁ, ଯୁବରାଜ କହିଲେ। ଯୁବରାଜଙ୍କ କଥା ଅନୁସାରେ ପ୍ରହରୀମାନେ ବୃକ୍ଷକୁ ଜଗି ରହିଲେ। କିଛିଦିନ ପରେ ମହାରାଣୀ ଅସୁସ୍ଥ ହୋଇପଡ଼ିଲେ। ବୈଦ୍ୟମାନେ ପରୀକ୍ଷା କରି କହିଲେ କି ରାଣୀଙ୍କ ଔଷଧ ପାଇଁ ଗୋଟିଏ ଜଙ୍ଗଲୀ ଗଛ ଦରକାର, ସେଇଟା କେବଳ କାଠୁରିଆ ଭୋଳା ଜାଣେ। ଯୁବରାଜ ଦିନେ ବିଷବୃକ୍ଷ ସାହାଯ୍ୟରେ ଭୋଳାର ରୂପ ନେଇ ବୈଦ୍ୟଙ୍କ ପାଖକୁ ଗଲେ। ଭୋଳାକୁ ଦେଖି ବୈଦ୍ୟରାଜ କହିଲେ, ଭୋଳା ତମେ ଦେବକର୍ଣ୍ଣର ବୃକ୍ଷ ଚିହ୍ନିଛ, ଜଙ୍ଗଲରୁ ଯାଇ ଶୀଘ୍ର ନେଇଆସ। ଇତିମଧ୍ୟରେ ଆଉ ଗୋଟିଏ ଘଟଣା ଘଟିଲା। ମନ୍ତ୍ରୀ ବିଷବୃକ୍ଷର ମହିମା ଜାଣିବା ପରଠାରୁ ନିଜେ କିପରି ରାଜା ହେବେ ସେହି ଚିନ୍ତା ସବୁବେଳେ ମନେ ମନେ କରୁଥାନ୍ତି। ସୁଯୋଗ ଦେଖି ସେ ପ୍ରହରୀମାନଙ୍କୁ କିଛି ଧନ ଦେଇ ବିଷବୃକ୍ଷ ପାଖକୁ ଯାଇ ନିଜେ ରାଜାର ରୂପ ଧାରଣ କଲେ ଓ ପ୍ରହରୀମାନଙ୍କୁ କହିଲେ, ଏ ବିଷବୃକ୍ଷକୁ କାଟିଦିଅ। ସେମାନେ କହିଲେ, କ୍ଷମା କରନ୍ତୁ ମହାରାଜ, ଆମେ ଏସବୁ କରିପାରିବୁ ନାହିଁ। ତାହେଲେ ଗୋଟେ କାମ କର, ଜଣେ କାଠୁରିଆକୁ ଡାକ, ସେ କାଟିଦେବ। ରାଜା ରୂପୀ ମନ୍ତ୍ରୀ କହିଲେ। ପ୍ରହରୀମାନେ ଯାଇ ଭୋଳା କାଠୁରିଆର ଉପରେ ଥିବା ଯୁବରାଜଙ୍କୁ ହିଁ ମନ୍ତ୍ରୀଙ୍କ ପାଖକୁ ନେଇ ଆସିଲେ। ସେ ସବୁ ଶୁଣି ଗଛ କାଟିବାକୁ ମନା କଲା। ସଙ୍ଗେ ସଙ୍ଗେ ରାଜାରୂପୀ ମନ୍ତ୍ରୀ ଗର୍ଜି ଉଠି କହିଲେ, କ'ଣ ତୁ ମୋର ଆଦେଶ ପାଳନ କରିବୁ ନାହିଁ? ତୋର ଏତେ ସାହସ? ଯାଅ ପ୍ରହରୀଗଣ, ଏ କାଠୁରିଆକୁ ଚାବୁକରେ ପିଟ। ସେମାନେ ପିଟିବାକୁ ଯିବାରୁ କାଠୁରିଆ ରୂପୀ ଯୁବରାଜ ଗଛ କାଟିବାକୁ ଆରମ୍ଭ କଲେ। କିଛି ସମୟ ମଧ୍ୟରେ ଗଛ ଡାଳ ସୁଦ୍ଧା ଛୋଟ ଛୋଟ କରି ସେ କାଟି ପକାଇଲେ। ପ୍ରହରୀମାନେ ସେ କାଠଗୁଡ଼ିକ ନିଆଁ ଲଗାଇ ଜଳାଇଦେଲେ। କାଠଗୁଡ଼ିକ ଜଳିଯିବା ମାତ୍ରେ ମନ୍ତ୍ରୀ ଓ ଯୁବରାଜ ନିଜ ରୂପ ଫେରିପାଇଲେ। ପ୍ରହରୀମାନେ ଯୁବରାଜଙ୍କ ପାଦରେ ପଡ଼ି କ୍ଷମା ମାଗିଲେ। ତାପରେ ସେ ମନ୍ତ୍ରୀଙ୍କୁ ବନ୍ଦୀ କରି ରାଜନଗରକୁ ଫେରିଆସି ରାଜାଙ୍କୁ ସବୁ କଥା କହିଲେ। ରାଜା ସବୁ ଶୁଣି କହିଲେ, ପୁତ୍ର, ଏସବୁ ବିପଦର କାରଣ ସେସବୁ ପୋଥି ତୁ ତାକୁ ଲୁଚାଇ ରଖିଦେ। ବିଷବୃକ୍ଷ ତ ଗଲା, ବିପଦ ଗଲା, ଏବେ କାଠୁରିଆକୁ ଖୋଜି ଆଣିବାର ବନ୍ଦୋବସ୍ତ କର। ଔଷଧ ମିଳିଲେ ବୈଦ୍ୟମାନେ ତୋର ମାଆର ଚିକିତ୍ସା କରିବେ। ଯୁବରାଜ ନିଜର ଅଭିଜ୍ଞତାରେ ଜାଣିଥିଲେ ଯେ ଉପକାର କରିବାକୁ ଯାଇ ଯେତେଥର ସେ ବିଷବୃକ୍ଷର ସହାୟତାରେ ରୂପ ବଦଳାଇଛନ୍ତି ସେତେଥର ବହୁତ କଷ୍ଟ ପାଇଛନ୍ତି। ତଥାପି ମନ୍ତ୍ରୀଙ୍କର ଅସଲ ରୂପ ସେ ଜାଣିପାରିଛନ୍ତି। ମନ୍ତ୍ରୀ ଓ ସେନାପତିଙ୍କୁ ବନ୍ଦୀ ରଖି ସେ ନୂତନ ମନ୍ତ୍ରୀ ଓ ନୂତନ ସେନାପତି ବାଛି ସେମାନଙ୍କୁ କାର୍ଯ୍ୟଭାର ସବୁ ସମର୍ପି ଦେଲେ। ତାପରେ ନିଜର ବଳ, ଶକ୍ତି ଓ ପରାକ୍ରମ ଉପରେ ଭରସା ରଖି ଭଗବାନଙ୍କର କୃପା ପ୍ରାର୍ଥନା କରି ରାଜ୍ୟଭାର ଗ୍ରହଣ କଲେ ଓ ଉତ୍ତମ ଶାସକ ଭାବରେ ଲୋକପ୍ରିୟ ହୋଇଉଠିଲେ।